ପଠେଇଲେ ଯେ କାହିଁକି ମୁଁ ଶିବ ତାଣ୍ଡବ ଗାଇଥିଲି, ଆସିଲା ପରେ ବି ଗାଇବି ଆଉ। ଗିରଫ ହୋଇଛନ୍ତି ଅଭିନେତା ତପି ମିଶ୍ର। ତପି ମିଶ୍ରଙ୍କୁ ଗିରଫ କରିଛି ସେ ତା ନିଜ ଜାଗାକୁ ଯାଇଛି। ସେ ଜେଲରେ ରହିବାର ଦରକାର, କାହିଁକିନା ସିଏ ଗୋଟେ ପାଗଳ, ଗୋଟେ ବିକୃତ ମାନସିକତାର ଗୋଟେ ଲୋକ ସେ। Hi, hello friends, good morning, welcome to my new vlog। ତ ଆଜିର ବ୍ଲଗ୍ରେ ଆପଣମାନେ ଜାଣିସାରିଥିବେଣି ଯେଉଁ ଥାମ୍ବନେଲ୍ ଦେଖିକି, ଆମେ କାହା ବିଷୟରେ କଥା ହେବା। ହଁ ଫ୍ରେଣ୍ଡସ୍, ତପି ମିଶ୍ର ଆଉ କାଲି ରିସେଣ୍ଟଲି ଯାଇଛନ୍ତି ଜେଲ୍। ତପି ମିଶ୍ର ଗ୍ରୀଷ୍ମ ଛୁଟିରେ ଯାଇଛନ୍ତି ମାମୁଁ ଘର। ଭାଇ ବେଶୀ ଉତ୍ପାତିଆ ହେଉଥିଲେ। ହିନ୍ଦୀରେ ଗୋଟେ କଥା ନାହିଁ, जैसी करनी ऐसी भरनी। ଯିଏ ଯାହା କରିବ, ସେ ସେଇଟା ଫଳ ପାଇବ। ବଡ଼ କାରଣ ଆଉ ଯାହା ଥିଲା ବନସ୍ମିତା ପତିଙ୍କୁ ନେଇ। ତେବେ ଲେଖିକା ବନସ୍ମିତା ପତିଙ୍କ ସହିତ ତାଙ୍କର ଯେଉଁ ବିବାଦ ହୋଇଥିଲା, ତାହା ଉଗ୍ର ରୂପ ନେଇଥିଲା। ଆଉ ତପି ମିଶ୍ର କିଛି ଏଭଳି ପ୍ରତିକ୍ରିୟା ରଖିଥିଲେ, ଯାହାକି ସାମାଜିକ ଗଣମାଧ୍ୟମରେ ଯେତେବେଳେ ପୋଷ୍ଟ ହେଲା, ଆଉ ଏହା ତପି ମିଶ୍ର କାହିଁକି ଏବଂ କେଉଁ ଢଙ୍ଗରେ ଜଣେ ନାରୀଙ୍କୁ ଅପମାନ କରିଛନ୍ତି, ଏସବୁର କଥାବାର୍ତ୍ତା। ତେବେ ଇନଫୋସିଟି ଥାନା ପୋଲିସ ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ଲଗାଇଛି ବିଏନ୍ଏସ୍ରେ ମାମଲା ଏବଂ ବିଭିନ୍ନ ପ୍ରକାରର ଦଫା। ତେବେ ଯେଉଁ ଦଫାରେ 296, 75E, 351(2), 351(4) act ଲାଗିଛି ବା ଧାରା ଲାଗିଛି। ତେବେ ଇନଫୋସିଟି ପୋଲିସର କହିବା କଥା ହେଉଛି ଯେ ବନସ୍ମିତା ପତିଙ୍କ ବିରୋଧରେ ଅଶାଳୀନ ଏବଂ ବିଭିନ୍ନ ପ୍ରକାରର ମନ୍ତବ୍ୟ ତପି ମିଶ୍ର ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟକୁ ଏବେ ପ୍ରୋସିଡିଂ ପାଇଁ ପଠାଇ ଦିଆଯାଇଛି। ତେବେ ଘଟଣା ଘଟିଥିଲା 17 ତାରିଖରେ। ପୁରୁଷ ଜାତି ନାଁରେ ଗୋଟେ କଳଙ୍କ। ସେଭଳିଆ ଲୋକ ଯିଏ ଅନ୍ୟର ମା ଭଉଣୀ, ଯେମିତି ମୋ ପରିବାରକୁ କିଛି ଦିନ ପୂର୍ବରୁ ଆଇପିଏସ୍ ମାନଙ୍କୁ ଗାଳି ଦବା, ସାମ୍ବାଦିକ ଭାଇମାନଙ୍କୁ ଗାଳି ଦବା, ଯେଉଁଭଳି ଭାବରେ ଅଟୋ ଆସୋସିଏସନଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ସମସ୍ତଙ୍କ ଉପରେ ସେ ଯେମିତି ଗୋଟେ ବିଶାଳ ଦାଦା, ବିଶାଳ ଡନ୍, ବିଶାଳ ଲୋକ ସେ ନିଜକୁ ବନେଇବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ଆଜି ନିଶ୍ଚିନ୍ତ ଅନ୍ୟାୟର ପର୍ଦ୍ଦାଫାଶ ହେଇଛି ଏବଂ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡୁଛି। ମୁଁ ତ ଚାହିଁବି ତାଙ୍କୁ ଆହୁରି କଠୋର ଦଣ୍ଡ ମିଳିବା ଦରକାର ଥିଲା। ଆଉ ଗୋଟେ କଥା ଅଛି, ମରଣ କାଳେ ବିପରୀତ ବୁଦ୍ଧି। ତପି ମିଶ୍ର ତ ଏମିତିରେ ବି ମାଙ୍କଡ଼ ଥିଲେ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। अरे बाप रे, ये तो धोती खोल रहा है। ଅଲଗା ଜଣଙ୍କର ବାଡ଼ିରେ ଯଦି ମାଙ୍କଡ଼ ପଶିବ, ତାହେଲେ ଝାମେଲା ତ ନିହାତି ଭାଇ, ଜାଲରେ ନିହାତି ପଡ଼ିବ। ସେଥିପାଇଁ ଯାହା ହଉ, ଟିକେ ଶାନ୍ତି କିଛି ଦିନ ପାଇଁ, କଣ୍ଟ୍ରୋଭର୍ସି ଦୂର ହେଇଯିବ। କଣ୍ଟ୍ରୋଭର୍ସି ଗୋଦାମ ତାର ବନ୍ଦ ହେଇଯିବ। ଯାହା ହଉ, ମାମୁଁ ଘର ଟିକେ ଛୁଟି କାଟନ୍ତୁ, ଆସନ୍ତୁ। ଆଉ ଆପଣମାନେ ସମସ୍ତେ ଜାଣିଥିଲେ ଯେ ମଣିଷ ଦିନେ ନିହାତି ଅସୁବିଧାରେ ପଡ଼ିବ। କାହିଁକି ସେ କାହାକୁ ମାନୁନଥିଲେ, ନିଜେ ହିଁ ସର୍ବସର୍ବା। ଭାଇ, ମୁଁ ସବୁ କିଛି ଜାଣିଛି, ମୁଁ ସବୁ କିଛି, ମୁଁ ମୋର ସବୁ କିଛି। କ'ଣ ଏଇଟା? ମଣିଷ ଜୀବନ ନେଇଛୁ ମାନେ ଆଉ ପୃଥିବୀରେ ଯେମିତି ଚଳିବା କଥା ସେମିତି ଚଳିବା ନା। ରାବଣ ଭଳିଆ ହେଲେ ହେବନି। ରାବଣର ଶେଷ ଦଶା କ'ଣ, ସେଇଟା ତ ଜାଣିବା ଦରକାର ଅଛି। ଠିକ୍ ସେମିତି ତ ଭିଲେନ୍ ହେଲେ ତାର ଅନ୍ତ ତ ନିହାତି ଘଟିବ ନା, ନିହାତି ସେମିତି। ଆଉ ସେ କ'ଣ କହିବେ ଯେ ଲେଡ଼ିଜ୍ ଜେଣ୍ଟସର ଫରକ ଜାଣିନାହାନ୍ତି। ଲେଡ଼ିଜ୍ ମାନଙ୍କୁ ସେମିତି ବିହେଭ୍, ଜେଣ୍ଟସ୍ ମାନଙ୍କୁ ସେମିତି ବିହେଭ୍, ଯାହାକୁ ବି ସେମିତି ବିହେଭ୍। ଭାଇ, ସେଇଟା କେତେ ମହଙ୍ଗା ପଡ଼ିଲା ଏବେ ବୁଝିପାରୁଛ ତ? ବୁଝିଯା, ସୁଧୁରି ଯା।